ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ସର୍ବପ୍ରଥମେ ଯେଉଁ ଜନ୍ମିତ ଶିଶୁ, ଆଜି ଦିନରେ ଯେଉଁ ଶିଶୁମାନେ ମାତୃକୋଳକୁ ପୂରଣ କରିଛନ୍ତି ବା ଏହି ଧରାପୃଷ୍ଠରେ ଅବତରଣ କରିଛନ୍ତି, ଆଜି ସମସ୍ତ ଶିଶୁମାନଙ୍କୁ, ନବଜାତ ଶିଶୁମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଆପଣମାନଙ୍କର ଦିନ ମଙ୍ଗଳମୟ, ଶୁଭମୟ କରନ୍ତୁ। ଆଜି ସର୍ବପ୍ରଥମେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜି ଦିନର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ମହାପ୍ରଭୁ ସମସ୍ତଙ୍କୁ ଭଲରେ ଆନନ୍ଦ ପ୍ରଦାନ କରନ୍ତୁ, ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ପ୍ରଦାନ କରିଥାନ୍ତୁ। ଆଜି ହେଉଛି ମାଘ ମାସ କୃଷ୍ଣପକ୍ଷ ପ୍ରଥମା ତିଥି ବା ପ୍ରତିପଦା ତିଥି ଏବଂ ଦିନ 12:42 ପର୍ଯ୍ୟନ୍ତ ପ୍ରଥମା ତିଥି ରହୁଅଛି। ତାପରେ ଦ୍ୱିତୀୟ ତିଥିର ମଧ୍ୟ ଆଜି ଯୋଗ ହେଉଅଛି। ଆଜି ଦୁଇଟି ତିଥିର ଯୋଗ ଅଛି, ପ୍ରଥମା ତିଥି ଏବଂ ଦ୍ୱିତୀୟ ତିଥିର ଭୋଗ ହେଉଅଛି। ଆଜି ପୁନର୍ବସୁ ନକ୍ଷତ୍ର ରହୁଛନ୍ତି ଦିନ 4 ଘଟିକା ପର୍ଯ୍ୟନ୍ତ, ତାପରେ ପୁଷ୍ୟା ନକ୍ଷତ୍ର ମଧ୍ୟ ଯୋଗ ହେଉଛନ୍ତି। ଆଜି ଦୁଇଟି ନକ୍ଷତ୍ରର ଯୋଗ। ପ୍ରଥମେ ପୁନର୍ବସୁ ନକ୍ଷତ୍ର ଦିନ 4 ଘଟିକା ପର୍ଯ୍ୟନ୍ତ ରହୁଛନ୍ତି, ତାପରେ ପୁଷ୍ୟା ନକ୍ଷତ୍ର ମଧ୍ୟ ଯୋଗ ହେଉଛି। ଆଜି ମିଥୁନ ରାଶିରେ ଚନ୍ଦ୍ର ଦିନ 10:34 ପର୍ଯ୍ୟନ୍ତ ରହୁଛନ୍ତି, ତାପରେ ପୁନର୍ବାର କର୍କଟ ରାଶିକୁ ଗମନ କରୁଛନ୍ତି। ଆଜି ଯେଉଁ ଶିଶୁ ଜନ୍ମ ହେବେ, ତାଙ୍କର ଆଜି ମିଥୁନ ରାଶି ରହିବ। ଦିନ 9 ଘଟିକା 43 ମିନିଟ୍ ପରେ ତାଙ୍କର କର୍କଟ ରାଶି ଯୋଗ ହେବ, ଅଥବା ଦିନ 9:43 ପରେ ଯେଉଁ ଶିଶୁ ଜନ୍ମ ହେବେ, ତାଙ୍କର ଆଜି କର୍କଟ ରାଶି ହେବ। ଆଜି ସୂର୍ଯ୍ୟ ଧନୁରାଶିରେ ଅବସ୍ଥାନ କରିଛନ୍ତି ଏବଂ ଚନ୍ଦ୍ର ମିଥୁନ ରାଶିରେ ଅବସ୍ଥାନ କରିଛନ୍ତି। 9:43 ପରେ କର୍କଟ ରାଶିରେ ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 26 ମିନିଟ୍ 8 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 5 ଘଟିକା 16 ମିନିଟ୍ 48 ସେକେଣ୍ଡ। ଆଜି ଯେହେତୁ ରବିବାର ରହିଛି, ଆଜି ମେଷ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତ ଚନ୍ଦ୍ର। ଆଜି ରବିବାର ଯୋଗୁଁ ମେଷ ରାଶି ମାନେ ଟିକେ ସତର୍କ ରହିବେ, କନ୍ୟା ରାଶି ମାନେ ମଧ୍ୟ ଟିକେ ସତର୍କତା ଅବଲମ୍ବନ କରିବେ। ପୁଷ୍କର ଦୋଷ, ଆଜି ଯେଉଁ ବ୍ୟକ୍ତିମାନେ ମୃତ୍ୟୁବରଣ କରିବେ, ପ୍ରାତଃ ସମୟରେ ତାଙ୍କର ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ ଦିନ 12:42 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କର ତିନି ପାଦ ପୁଷ୍କର ଦୋଷ ଲାଗିବ। ପୁନର୍ବାର ଦିନ 4 ଘଟିକା 2 ମିନିଟ୍ ପରେ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ତାଙ୍କର ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଆଜି ତିନୋଟି ବେଳା ରହୁଛି। ସର୍ବପ୍ରଥମେ ଦିନ 12:42 ପର୍ଯ୍ୟନ୍ତ ଦୁଇ ପାଦ ପୁଷ୍କର ଦୋଷ ଲାଗିବ, ତାପରେ ଯେଉଁ ମୃତ୍ୟୁବରଣ କରିବେ ବ୍ୟକ୍ତି ବିଶେଷ, ତାଙ୍କର ତିନି ପାଦ ପୁଷ୍କର ଦୋଷ ଲାଗିବ ଏବଂ ଦିନ 4 ଘଟିକା ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କର ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଆମେ ସାଧାରଣତଃ ଧର କିଏ ଗୋଟେ ଲୋକ ମରିଗଲା, ବାରମ୍ବାର ସମସ୍ତେ ପଚାରନ୍ତି, ଆଜ୍ଞା ଆଜି ପୁଷ୍କର ରହୁଛି? ଆଜି ସାଧାରଣ ଭାବରେ ତିନୋଟି ପୁଷ୍କର ଦୋଷ ରହୁଛି। ତିନୋଟି ସମୟରେ ତିନି ପ୍ରକାର ପୁଷ୍କର ଦୋଷ ରହୁଛି। ସେଇ ହିସାବରେ ଆପଣ ପୁଷ୍କର ଦୋଷ ଯେଉଁ ସମୟ ନିର୍ଦ୍ଧାରିତ ରହିଛି, ସେଇ ହିସାବରେ ପୁଷ୍କର ଦୋଷ ବିଚାର କରାଯିବ। ଆଉ ଆଜି ଯେଉଁ ପୁଷ୍କର ଦୋଷ ରହିଛି, ତାକୁ ନିଶ୍ଚିନ୍ତ ରୂପରେ ଶାନ୍ତି କରଣୀୟ। ସେଇ ପୁଷ୍କରଙ୍କୁ ଶାନ୍ତି କରିବାକୁ ପଡ଼ିବ ବା ତାର ସେ ଯେଉଁ ପୁଷ୍କର ଦୋଷ ଲାଗୁଛି, ତାର ବିଚାର କରି ସେଇ ହିସାବରେ ଦ୍ୱିପାଦ ପୁଷ୍କର ଦୋଷ ରହିଲେ କ'ଣ, ତିନି ପାଦ ପୁଷ୍କର ଦୋଷ ରହିଲେ କ'ଣ, ସେଇ ହିସାବରେ ତାକୁ ଶାନ୍ତିକରଣ କରିବାକୁ ପଡ଼ିବ। ଶ୍ରାଦ୍ଧ, ଆଜି ଯେଉଁ ପିତୃମାନଙ୍କର ଶ୍ରାଦ୍ଧ ଆପଣ କରିବେ, ଯାହାର ପିତୃମାନେ ପ୍ରତିପଦାରେ ମୃତ୍ୟୁବରଣ କରିଛନ୍ତି ପିତୃମାନେ, ସେମାନେ ଆଜି ପ୍ରତିପଦାର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ କରିବେ ଏବଂ ଦ୍ୱିତୀୟରେ ଯାହାଙ୍କର ପିତୃ ମଧ୍ୟ ଚାଲି ଯାଇଛନ୍ତି, ମାଘ କୃଷ୍ଣ ଦ୍ୱିତୀୟା, ସେମାନେ ମଧ୍ୟ ଆଜି ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ କରିବେ। ଆଜି ଦୁଇଟି ଶ୍ରାଦ୍ଧର ଯୋଗ ରହିଅଛି। ପ୍ରତିପଦାର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧର ଯୋଗ ରହିଅଛି ଏବଂ ଦ୍ୱିତୀୟାର ପାର୍ବଣ ଶ୍ରାଦ୍ଧର ଯୋଗ ମଧ୍ୟ ଆଜି ରହିଅଛି। ଆଜି ନିଷିଦ୍ଧ ଖାଦ୍ୟ, ଆଜି ଆପଣମାନେ ଯଦି ଶାସ୍ତ୍ରକୁ ମାନି ଚଳିବେ, ତେବେ ଆଜି କୁସୁମାଣ୍ଡ ଭକ୍ଷଣ ବା ପାଣି କଖାରୁ ଭକ୍ଷଣକୁ। ସମ୍ପୂର୍ଣ୍ଣ ରୂପରେ ନିଷେଧ କରାଯାଇଅଛି। ଏବଂ ଦିନ 12:42 ପରେ ବୋଇତିଆଳୁ ବା କଖାରୁ, ତାକୁ ଆଜି ମଧ୍ୟ ଅହୋରାତ୍ର ପର୍ଯ୍ୟନ୍ତ ନିଷେଧ କରାଯାଇଅଛି। ଆଜି ଯଦି ଆପଣ ଶରୀରକୁ ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି, ପ୍ରାତଃ ସମୟରେ ପାଣି କଖାରୁ ଭକ୍ଷଣ କରିବା ଛାଡ଼ି ଦିଅନ୍ତୁ ବା ଖାଇବା ଛାଡ଼ି ଦିଅନ୍ତୁ। ଏବଂ ଦିନ 12:42 ପରେ ଆଜ୍ଞା ଆପଣ ଆଜି କଖାରୁ ଖାଇବାକୁ, ଆଜି କଖାରୁ ଛାଡ଼ି ଦିଅନ୍ତୁ, କଖାରୁ ଖାଆନ୍ତୁ ନାହିଁ, ଆପଣ ସୁସ୍ଥ ରହିବେ। ଆଜି ରାହୁକାଳ ମଧ୍ୟ ରହୁଛି। ଯେଉଁମାନେ ଦୂରଯାତ୍ରା ଗମନ କରୁଛନ୍ତି ବା ମାଙ୍ଗଳିକ କାର୍ଯ୍ୟରେ ଘରୁ ବାହାରୁଛନ୍ତି, ଆଜି ରାହୁକାଳ ମଧ୍ୟ ରହୁଅଛି ଦିନ 10:33ରୁ 1:16 ମଧ୍ୟ। ଯେଉଁମାନେ ଦୂରଯାତ୍ରା କରିବେ, 10:33ରୁ 1:16 ମଧ୍ୟରେ କୁଆଡ଼େ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ବି ଏମର୍ଜେନ୍ସି ପଡୁଛି ଦୂରଯାତ୍ରା କରିବାକୁ ବା ମାଙ୍ଗଳିକ କାର୍ଯ୍ୟ କରିବାକୁ, ନିଜ ଠାକୁର ଘରେ ଗୋଟିଏ ଦୀପ ଲଗେଇ, ମହାପ୍ରଭୁଙ୍କ ନିକଟରେ ଗୋଟିଏ ଦୀପ ଅର୍ପଣ କରି, ମହାପ୍ରଭୁଙ୍କୁ ପ୍ରଣାମ କରି ଆପଣ ଆଜି ଦୂରଯାତ୍ରା କରନ୍ତୁ ବା କୌଣସି ମାଙ୍ଗଳିକ କର୍ମ କରନ୍ତୁ, ଆପଣଙ୍କ ପାଇଁ ଦିନ ଶୁଭମୟ ହଉ। ଆଜିର ଶୁଭ ମୁହୂର୍ତ୍ତ ରହୁଛି ବା ଅମୃତ ବେଳା ବା ଶୁଭ ବେଳା ଦିନ 7:16 ଠାରୁ 9:40 ପର୍ଯ୍ୟନ୍ତ ଗୋଟେ ଅମୃତ ବେଳା ରହୁଛି। 12:52 ଠାରୁ 4:44 ମଧ୍ୟରେ ଆଉ ଗୋଟେ ଶୁଭ ବେଳା ରହୁଛି। ସନ୍ଧ୍ୟା 7:45 ଠାରୁ 9:21 ଭିତରେ ଗୋଟେ ଶୁଭ ବେଳା ରହୁଛି। ଆପଣ ଯଦି ଶୁଭ କର୍ମ କରୁଛନ୍ତି ବା କୌଣସି ମାଙ୍ଗଳିକ କର୍ମ ଆଜି କରୁଛନ୍ତି, ତେବେ ଏଇ ଅମୃତ ବେଳାକୁ ଦେଖି କଲେ, ଶୁଭ କର୍ମ ଆରମ୍ଭ କଲେ ବା ମାଙ୍ଗଳିକ କର୍ମ ଆରମ୍ଭ କଲେ ଆପଣଙ୍କର ଆଜି ଦିନଟି ଶୁଭମୟ ହେବ। ଆଜି ଯେହେତୁ ମାଘ ବ୍ରତର ପ୍ରଥମ, ଯେହେତୁ ପୂର୍ଣ୍ଣିମା ବୟମ ଆରମ୍ଭ କରୁଛନ୍ତି, ଆଜି ହେଉଛି ପ୍ରତିପଦା ତିଥି। ଆଜି ମଧ୍ୟ ମାଘ ବ୍ରତର ପ୍ରଥମ ଦିନ। ଯେଉଁମାନେ ମାଘ ବ୍ରତ କରନ୍ତି, ସେମାନେ ପୂର୍ଣ୍ଣିମା ଠାରୁ କରିବେ। ଆଜି ମାଘ ମାସର ଅୟମାରମ୍ଭ ଦିନ ବା ପ୍ରଥମ ଦିନ। ତେଣୁ ଆଜି ଆପଣ ଶୁଭ ବେଳା ବା ଅମୃତ ବେଳାକୁ ଦେଖି କାର୍ଯ୍ୟ କରନ୍ତୁ, ଆପଣଙ୍କ ପାଇଁ ଦିନ ମଙ୍ଗଳମୟ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12ଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ। ଦେଖନ୍ତୁ, ଗୋଟେ ଲୋକ ବା ଗୋଟେ ବ୍ୟକ୍ତି ବିଶେଷ ଯଦି ତାର ଗ୍ରହ ଚକ୍ରକୁ ଆଧାର କରେ ବା ତାର ଯଦି ସକଳ ନିତ୍ୟ କର୍ମକୁ ସେ ଦେଖେ, ତେବେ ଆଜି ଗ୍ରହ ଚକ୍ରକୁ ଶ୍ରବଣ କରନ୍ତୁ ବା ଗ୍ରହ ଚକ୍ରକୁ ଦେଖି ନିଜର ଭଲ ମନ୍ଦକୁ ବିଚାର କରି ଆପଣ ଆଜି ଭଲ ଥିଲେ ସେଇ ହିସାବରେ କର୍ମ କରନ୍ତୁ, ଖରାପ ଥିଲେ ସେଇ ହିସାବରେ ମଧ୍ୟ ଆପଣ ସତର୍କତା ଅବଲମ୍ବନ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବେ ଆମେ ଜାଣିବା ରାଶି ଚକ୍ରର ପ୍ରଥମ ରାଶି ବା ମେଷ ରାଶି ବିଷୟ। ଆଜି ମେଷ ରାଶିରେ ତୃତୀୟ ଚନ୍ଦ୍ର ଭୋଗ ହେଉଛନ୍ତି। ଆଜି ମେଷ ରାଶିରେ ତୃତୀୟରେ ଚନ୍ଦ୍ର ରହୁଛନ୍ତି। ତେଣୁ ଆଜି ଆପଣ ଦୂରଯାତ୍ରାକୁ ଗମନର ଯୋଗ ରହିଅଛି, ଯାନବାହନ କ୍ରୟର ମଧ୍ୟ ଯୋଗ ରହିଅଛି। ଆଜି ବାଣିଜ୍ୟିକ କ୍ଷେତ୍ରରେ ଆପଣ ଆଜି ଅତ୍ୟନ୍ତ ଲାଭଦାୟକ ହେବେ। ଯଦି ଆପଣ ଆଶା କରିଥିବେ ଗୋଟିଏ ପାଇବା ପାଇଁ, ଆପଣ ଆଜି ଚାରିଟା ପାଇବେ। ତେଣୁ ଆପଣଙ୍କର ଦିନଟି ଆଜି ମଙ୍ଗଳମୟ ଶୁଭମୟ ଅଛି। ଆପଣ ଯଦି କୌଣସି କ୍ଷେତ୍ରରେ ଆଜି କିଛି ପଇସା ବା ପୁଞ୍ଜି ନିବେଶ କରିବେ, ଆପଣଙ୍କ ପାଇଁ ଅଧିକ ଲାଭବାନ ହେବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଭଲ ବିଦ୍ୟା ଅଧ୍ୟୟନ ବା ବିଦ୍ୟା ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଆନନ୍ଦ ଉଲ୍ଲାସର ଦିନଟି କଟିବ। ବନ୍ଧୁ ମିଳନର ମଧ୍ୟ ଆଜି ଯୋଗ ରହିଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା, ଲାଲ ଏବଂ ଗୋଲାପୀ, ସବୁ ଲାଇଟ୍ କଲର ରହିଅଛି। ଆପଣ ଆଜି ପ୍ରତିକାର ଆବଶ୍ୟକ ନାହିଁ, ତଥାପି ଆପଣ ଆଜି ହନୁମାନଜୀଙ୍କୁ ଯୁଆଡ଼େ ଘରୁ ବାହାରୁଛନ୍ତି ବା କୌଣସି ମାଙ୍ଗଳିକ କର୍ମରେ ଯାଉଛନ୍ତି ବା କୌଣସି ନୂତନ ଯାନବାହନ ମଧ୍ୟ ଆଜି କ୍ରୟ କରୁଛନ୍ତି, ତେବେ ହନୁମାନଜୀଙ୍କୁ ସ୍ମରଣ କରନ୍ତୁ, ହନୁମାନଜୀଙ୍କୁ ପ୍ରଣାମ କରନ୍ତୁ, ହନୁମାନଜୀଙ୍କୁ ଜଣେଇକି ଯାଆନ୍ତୁ। ଆପଣ ଆଜି ଦିନଟି ଆପଣଙ୍କର ଆଜି ଶୁଭପ୍ରଦ ବା ମଙ୍ଗଳମୟ ହେବ। ଏବେ ଆମେ ଜାଣିବା ରାଶି ଚକ୍ରର ଦ୍ୱିତୀୟ ରାଶି, ଗ୍ରହ ଚକ୍ରର ଦ୍ୱିତୀୟ ରାଶି ବା ବୃଷ ରାଶି ବିଷୟ। ଆଜି ବୃଷ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଅଛନ୍ତି। ସେଥିପାଇଁ ଆପଣ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଭଲ ଅଛି, ରାଶିଚକ୍ର ଭଲ ଅଛି, ତଥାପି ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଆପଣ ଦୂର ସ୍ଥାନକୁ ଗମନ କରିବାର ଯୋଗ ରହିଅଛି, କିନ୍ତୁ ଘାତ ପ୍ରତିଘାତ ଟିକେ ରହୁଅଛି। ଆଜି ଆପଣ ଆଜି ଦୂରଯାତ୍ରାକୁ ଗମନ କରିବା ବେଳେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣ ଯାନବାହନ କ୍ରୟର ଯୋଗ ରହିଅଛି। ସ୍ୱାସ୍ଥ୍ୟ ଭଲ ରହିବ। ଆଜି ବନ୍ଧୁ ମିଳନର ଯୋଗ ମଧ୍ୟ ରହିଅଛି, କିନ୍ତୁ ଆଜି ଟିକେ ଶାରୀରିକ ପୀଡ଼ା ଦେଖାଦିଏ। ଆପଣ ଯଦି ଆଜି ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ଯେଉଁ ଶାସ୍ତ୍ରରେ ନିର୍ଦ୍ଦେଶ ଅଛି, ଆଜି ପାଣି କଖାରୁ ଖାଇବେନି, ଦିନ 12ଟା 42 ପରେ କଖାରୁ ଖାଇବେନି, ସେଇ ହିସାବରେ ମାନି ଚଳନ୍ତୁ, ଆପଣଙ୍କ ପାଇଁ ଆଜି ଶୁଭମୟ ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଲାଭର ଯୋଗ ରହିଅଛି। ତଥାପି ଯେହେତୁ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଅଛନ୍ତି, ସେଥି ନିମନ୍ତେ ବିଦ୍ୟା ଟିକେ ମଧ୍ୟମ ଧରଣର ରହିବ। ଆଜି ଟିକେ ବିଦ୍ୟାରେ ପରିଶ୍ରମ କରିବାକୁ ପଡ଼ିବ। ଆଜି ବିଦ୍ୟା ଅଧ୍ୟୟନ ଯଦି କରୁଛନ୍ତି, ଟିକେ ପରିଶ୍ରମ କରନ୍ତୁ, ଆପଣଙ୍କ ପାଇଁ ଦିନଟି ଶୁଭମୟ ହେବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଘିଅ କଲର। ଆଜି ଆପଣ ଭଗବାନ ଶଙ୍କରଙ୍କୁ, ଆଶୁତୋଷ ଯିଏକି ଶୀଘ୍ର ଫଳ ପ୍ରଦାନ କରିଥାନ୍ତେ, ଆଶୁତୋଷ ଶଙ୍କର ଭଗବାନଙ୍କୁ ଆଜି ଆପଣ ଆଖୁରସ ପ୍ରଦାନ କରନ୍ତୁ, ଆପଣଙ୍କ ଦିନ ସୁଖମୟ ଆନନ୍ଦମୟ ହେବ। ଏବେ ଆମେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ମିଥୁନ ରାଶିରେ ଜନ୍ମଚନ୍ଦ୍ର 9ଟା 43 ପର୍ଯ୍ୟନ୍ତ ରହୁଅଛି। ଆଜି ଯେଉଁ ଶିଶୁ ପ୍ରାତଃ ସମୟରେ ଜନ୍ମଗ୍ରହଣ କରିବେ ବା 9ଟା 43 ଭିତରେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ମିଥୁନ ରାଶି ହେବ। ଆଉ ଯେଉଁମାନେ 9ଟା 43 ପରେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି କର୍କଟ ରାଶି ହେବ। ଆଜି ଦୁଇ ଦୁଇଟି ରାଶି ରହୁଅଛି। ଜନ୍ମ ଚନ୍ଦ୍ର ରହୁଅଛି ଏବଂ ଦ୍ୱାଦଶ ଚନ୍ଦ୍ର ମଧ୍ୟ ରହୁଅଛି। ଆଜି କର୍କଟ ରାଶିରେ ଦ୍ୱାଦଶ ଚନ୍ଦ୍ର, 9ଟା 43 ପରେ ଯିଏ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ଦ୍ୱାଦଶ ଚନ୍ଦ୍ର ଭୋଗ ହେବ ଏବଂ ଯିଏ ଆଜି ପ୍ରାତଃ ସମୟରେ 9ଟା 43 ଭିତରେ ଜନ୍ମ ହେବେ, ତାଙ୍କର ଆଜି କର୍କଟ ରାଶି ହେବ ବା ଜନ୍ମଚନ୍ଦ୍ର ହେବ। ଆଜି ଜନ୍ମଚନ୍ଦ୍ର ହେତୁ ଫଳ ଭଲ ରହୁଛି। ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଆପଣ ଆଜି ଦୂରଯାତ୍ରାକୁ ଗମନର ଯୋଗ ରହିଅଛି। ଆଜି କୌଣସି ମିଷ୍ଟାନ୍ନ ଭକ୍ଷଣର ଯୋଗ ମଧ୍ୟ ଆପଣଙ୍କର ରହିଅଛି ଏବଂ ଆପଣ ଆଜି ନୂତନ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି, କିନ୍ତୁ ଟିକେ ସତର୍କତା ଅବଲମ୍ବନ କରିବେ। କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କୁ କିଏ ଆଜି ଠକି ଦେବାର ଯୋଗ ରହିଅଛି। ଆପଣ ଯଦି କୌଣସି ଗାଡ଼ି ବା ଯାନବାହନ ଆଜି କ୍ରୟ କରୁଛନ୍ତି, ତେବେ ଦେଖି ଚାହିଁ କ୍ରୟ କରନ୍ତୁ। ଉଚିତ ଜାଗାରେ ପୁଞ୍ଜି ନିବେଶ କରନ୍ତୁ, ନଚେତ୍ ଅଯଥା ଆପଣ ଆଜି ଠକାମିର ଶିକାର ହୋଇପାରନ୍ତି। ଆଜି ଘାତ ପ୍ରତିଘାତ ମଧ୍ୟ ରହିଅଛି। ଆଜି ଯଦି କୌଣସି ଦୂରଯାତ୍ରାକୁ ଆପଣ ଗମନ କରୁଛନ୍ତି, ତେବେ ସତର୍କତା ଅବଲମ୍ବନ କରନ୍ତୁ। ଯଦି ଯାନବାହନ ଚଳାଚଳି କରୁଛନ୍ତି, ଟିକେ ସତର୍କତା ଅବଲମ୍ବନ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନର ଶୁଭ ପ୍ରାପ୍ତିର ଯୋଗ ରହିଅଛି, ଭଲ ବିଦ୍ୟା ଅଧ୍ୟୟନର ଯୋଗ ରହିଅଛି, କିନ୍ତୁ ଟିକେ ଶାରୀରିକ ସମସ୍ୟା ଦେଖାଦେଇ। ମହିଳାମାନେ ଆଜି ଆନନ୍ଦ ଉଲ୍ଲାସରେ ତାଙ୍କର ଦିନଟି କଟିବ। ମିଷ୍ଟାନ୍ନ ଭକ୍ଷଣର ଯୋଗ ମଧ୍ୟ ଆଜି ରହିଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଧଳା। ଆପଣ ଆଜି ଗଣେଶ ଭଗବାନଙ୍କୁ ଗୋଟା କଦଳୀ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଦିନ ଶୁଭମୟ ମଙ୍ଗଳମୟ ହେବ। ଏବେ ଆମେ ଜାଣିବା କର୍କଟ ରାଶି ବିଷୟରେ। ଆଜି କର୍କଟ ରାଶିରେ 9ଟା 43 ପରେ ଜନ୍ମଚନ୍ଦ୍ର ରହୁଅଛନ୍ତି। ଜନ୍ମଚନ୍ଦ୍ର ସହିତ ଆଜି କର୍କଟ ରାଶିରେ ଜନ୍ମଚନ୍ଦ୍ର ସହିତ ଦ୍ୱାଦଶ ଚନ୍ଦ୍ରର ମଧ୍ୟ ଯୋଗ ରହିଅଛି। ତେଣୁ ଆପଣ ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଅଛି। ଆଜି ମିଷ୍ଟାନ୍ନ ଭୋଜନର ବା ମିଷ୍ଟାନ୍ନ ଭକ୍ଷଣ କରିବାର ଯୋଗ ମଧ୍ୟ ରହିଅଛି। ଆଜି ଯାନବାହନ କ୍ରୟ କରିପାରନ୍ତି। ଆଜି ଯଦି ଆପଣ କୌଣସି ମାଲି ମକଦ୍ଦମା ରହିଅଛି, ଟିକେ ସତର୍କତା ଅବଲମ୍ବନ କରନ୍ତୁ। ମାଲି ମକଦ୍ଦମାରେ ଆଜି ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରେ। ଆପଣ ଯଦି କୌଣସି ମାଲି ମକଦ୍ଦମାରେ ଆଜି ଯୋଗ ଦେଉଛନ୍ତି, ତେବେ ବୁଦ୍ଧି ବିଚାରି ପରିବାର ଜନଙ୍କ ସହିତ ବା ପରିବାର ଲୋକଙ୍କ ସହିତ ବା ଆପଣଙ୍କର ଯିଏ ଗୁରୁଜନ ରହିଅଛନ୍ତି, ତାଙ୍କଠାରୁ ସୁବୁଦ୍ଧି ବା ସୁଚିନ୍ତିତ ମତାମତ ନେଇ ଆପଣ ଆଜି ମାଲି ମକଦ୍ଦମାରେ ଯୋଗ ଦିଅନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଜି ଆପଣ ଯାନବାହନ ଯଦି ଚଳାଚଳି କରୁଛନ୍ତି, ତେବେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ହଠାତ୍ ଯାନବାହନରେ ତ୍ରୁଟି ଦେଖା ଦେଇପାରେ। କୌଣସି କ୍ଷେତ୍ରରେ ଆକ୍ସିଡେଣ୍ଟର ଯୋଗ ମଧ୍ୟ ରହିଅଛି। ଆପଣ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ, ଆପଣଙ୍କ ପାଇଁ ଦିନ ସୁଖମୟ ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନର ଯୋଗ ରହିଅଛି, ତଥାପି ଟିକେ ମାନସିକ ଆଜି ଦୁଶ୍ଚିନ୍ତା ରହେ, ସେଥିଯୋଗୁଁ। ବିଦ୍ୟା ପ୍ରାପ୍ତିର ଯୋଗ ମଧ୍ୟ ଆଜି ଟିକେ କମ୍ ଧରଣର ରହିବ। ତଥାପି ଆପଣ ଆଜି ପରିଶ୍ରମ କରନ୍ତୁ, ବିଦ୍ୟା ପ୍ରାପ୍ତି ହେବ। ମହିଳାମାନେ ମଧ୍ୟ ଆଜି ସୁଖ ଆନନ୍ଦ ପ୍ରାପ୍ତି ହେବେ, କିନ୍ତୁ ହଠାତ୍ କୌଣସି କ୍ଷେତ୍ରରେ ଗଣ୍ଡଗୋଳ ବା ନିଜ ପରିବାର ଜନ ମଧ୍ୟରେ ମନମାଳିନ୍ୟ ଦେଖାଦେଇପାରେ। ସେଥିଯୋଗୁଁ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଧଳା। ଆପଣ ଆଜି ଭଗବାନ ଶଙ୍କରଙ୍କୁ ଆଜି ଜଳଲାଗି କରନ୍ତୁ। ନିଜ ନାଁ ଗୋତ୍ର କହିକି ଆଜି ଭଗବାନ ଶଙ୍କରଙ୍କୁ ଆପଣ ଜଳଲାଗି କରନ୍ତୁ। ଆପଣଙ୍କ ଦିନ ସୁଖମୟ, ଆନନ୍ଦମୟ ହେବ। ଏବେ ଆମେ ଜାଣିବା ସିଂହ ରାଶି ବିଷୟ। ଆଜି ସିଂହ ରାଶିରେ ଏକାଦଶ ଚନ୍ଦ୍ର ଭୋଗ ରହୁଛି। ଏକାଦଶ ଚନ୍ଦ୍ର ଭୋଗ ହେତୁ ଆପଣଙ୍କ ଦିନଟି ଆଜି ମଙ୍ଗଳମୟ, ଆନନ୍ଦମୟ ରହିବ। ଆପଣ ଆଜି ଦୂରଯାତ୍ରାକୁ ଗମନ କରିପାରନ୍ତି। ଯେହେତୁ ଚାଲିଛି ଶୀତ ଦିନ, ଆଜି ଆପଣ କୌଣସି ଧାର୍ମିକ ପୀଠକୁ ମଧ୍ୟ ଗମନ କରିପାରନ୍ତି। ଆଜି ଧାର୍ମିକ କାର୍ଯ୍ୟରେ ଆପଣମାନଙ୍କର ମତି ନିବେଶ ବା ମନୋନିବେଶ କରିବ। ଆପଣ ଆଜି ଧାର୍ମିକ କ୍ଷେତ୍ରରେ କୌଣସି ନା କୌଣସି ସ୍ଥାନରେ ଯୋଗ ଦେଇପାରନ୍ତି ଏବଂ ବନ୍ଧୁ ମିଳନର ଯୋଗ ମଧ୍ୟ ଆଜି ରହିଅଛି। ହଠାତ୍ କୌଣସି ବନ୍ଧୁ ଆପଣଙ୍କୁ ଆଜି ଦେଖା ଦେଇପାରନ୍ତି ବା କୌଣସି ବନ୍ଧୁଙ୍କ ସହିତ ଆଜି ଦେଖା ହୋଇଯାଇପାରେ। ଆପଣ ଆଜି ମାଙ୍ଗଳିକ କର୍ମରେ ବା ମାଙ୍ଗଳିକ କ୍ଷେତ୍ରରେ ଆପଣ ଆଜି ପୁଞ୍ଜି ନିବେଶ କରିପାରନ୍ତି। ଆପଣଙ୍କର ଆଜି ବ୍ୟୟ ଅପେକ୍ଷା ଆୟର ଯୋଗ ଅଧିକ ରହିଛି। ଦିନଟି ଆପଣଙ୍କ ପାଇଁ ଆଜି ଭଲ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନର ଯୋଗ ମଧ୍ୟ ଆଜି ଶୁଭ ବିଦ୍ୟା ବା ଭଲ ବିଦ୍ୟା ପ୍ରାପ୍ତିର ଯୋଗ ରହିଛି। ମହିଳାମାନେ ମଧ୍ୟ ଆଜି ଆନନ୍ଦ ପ୍ରାପ୍ତି କରିବେ। ଆଜି ପରିବାରଙ୍କ ସହିତ, ପଡ଼ୋଶୀମାନଙ୍କ ସହିତ ବା ନିଜ ସାହି ପଡ଼ୋଶୀମାନଙ୍କ ସହିତ ଯଦି କୌଣସି ଗଣ୍ଡଗୋଳିଆ ଥାଏ, ତାର ଆଜି ସମାଧାନ ହୋଇଯିବ ଏବଂ ଆଜି ଯଦି ମାଲି ମକଦ୍ଦମା ଥାଏ, ଆପଣଙ୍କ ବିରୋଧରେ କୌଣସି କେସ୍ ଚାଲୁଥାଏ, ତାର ମଧ୍ୟ ଆଜି ସମାଧାନର ଯୋଗ ରହିଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଏବଂ ଧଳା। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କ ନିକଟରେ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ, ଆନନ୍ଦମୟ। ଆମେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ଦଶମ ଚନ୍ଦ୍ର ଆଜି ଭୋଗ ରହୁଛନ୍ତି। ତେଣୁ ଆପଣଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଆପଣ ଆଜି ଦୂରଯାତ୍ରାକୁ ଗମନ କରିପାରନ୍ତି। ଆଜି କୌଣସି ମାଲି ମକଦ୍ଦମାରୁ ଆପଣଙ୍କୁ ଆଜି ଆପଣଙ୍କ ବିରୁଦ୍ଧରେ ଯେଉଁ ଥିବା, ଆପଣମାନଙ୍କର ବିରୁଦ୍ଧରେ ଯଦି କୌଣସି କାର୍ଯ୍ୟ ଅନୁଷ୍ଠାନ ହୋଇଥାଏ, ଆଜି ଆପଣ ସେଥିରୁ ମୁକୁଳିବେ, ମୁକୁଳି ଯାଇପାରନ୍ତି। ଆପଣ ଆଜି କୌଣସି ଧାର୍ମିକ କ୍ଷେତ୍ରରେ ଯୋଗଦାନ କରିପାରନ୍ତି। ଦୂରଯାତ୍ରାର ଗମନର ଯୋଗ ମଧ୍ୟ ରହିଅଛି। ନାରୀମାନଙ୍କ କ୍ଷେତ୍ରରେ ଆଜି ଭଲ ରହିଛି। ଶରୀର ସୁସ୍ଥ ରହିବ। ବିଦ୍ୟାର୍ଥୀମାନେ ଆଜି ସୁବିଦ୍ୟା ବା ଉତ୍ତମ ବିଦ୍ୟା ପ୍ରାପ୍ତି ହେବେ। କିନ୍ତୁ ଟିକେ ଆଜି କନ୍ୟା ରାଶିର ଯେହେତୁ ଆଜି ଘାତ ଚନ୍ଦ୍ର ରହୁଅଛି, ଆପଣ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଆଜି ପରିଶ୍ରମ କରନ୍ତୁ ଏବଂ ଆଜି ଯଦି ଯାନବାହନ ଆପଣ ଚଳାଚଳି କରୁଛନ୍ତି, ତେବେ ଯାନବାହନ କ୍ଷେତ୍ରରେ ଆପଣ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆଜି ଘାତ ଚନ୍ଦ୍ର ରହିଅଛି। ସତର୍କତା ଅବଲମ୍ବନ କଲେ ଆପଣଙ୍କ ପାଇଁ ଦିନ ଆଜି ଶୁଭମୟ ହେବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, କଫି ଏବଂ ଚମ୍ପା କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ବା ରାମ ଭଗବାନଙ୍କୁ ଆଜି କୌଣସି ସୁଗନ୍ଧିତ ଫୁଲ ବା ଧଳା ଫୁଲ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ, ଆନନ୍ଦମୟ। ଏବେ ଆମେ ଜାଣିବା ଧନୁରାଶି ବିଷୟରେ। ଆଜି ଧନୁରାଶିରେ ସପ୍ତମ ଚନ୍ଦ୍ର ଯୋଗ ଅଛନ୍ତି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ରହିଛି। ତଥାପି ଟିକେ ଘାତ ପ୍ରତିଘାତ ରହୁଛି। ଆପଣ ଆଜି ଯଦି କୌଣସି କ୍ଷେତ୍ରରେ ଚାକିରି କରିଛନ୍ତି, ଆପଣଙ୍କୁ ଆଜି ଉଚ୍ଚ ପଦସ୍ଥ ଅଧିକାରୀ ସମ୍ମାନ ଦେବେ। ତଥାପି କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କ ତ୍ରୁଟି ଯୋଗୁଁ ଆପଣ ଆଜି ଅପମାନିତ ହେଇପାରନ୍ତି। ଟିକେ ଆଜି ସତର୍କତା ଅବଲମ୍ବନ କରିବେ। ବ୍ୟବସାୟିକ କ୍ଷେତ୍ରରେ ଉତ୍ତମ ଲାଭର ଯୋଗ ରହିଅଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ସୁବିଦ୍ୟା। ପ୍ରାପ୍ତିର ଯୋଗ ରହିଅଛି। ମହିଳାମାନେ ଆଜି ଶାରୀରିକ ସୁସ୍ଥ ଅନୁଭବ କରିବେ। ଯଦି କୌଣସି ଦୂରାକ୍ରାନ୍ତ ବା ବଡ଼ କୌଣସି ରୋଗର ଆପଣ ରୋଗାକ୍ରାନ୍ତ ଅଛନ୍ତି ବା କଷ୍ଟ ଅନୁଭବ କରୁଛନ୍ତି, ଆଜି ସେଥିରୁ ଆପଣ ଉପଶମ ପାଇବେ ବା ଆଜି ଆପଣଙ୍କର ଦୂରଯାତ୍ରାର ଯୋଗ ମଧ୍ୟ ରହିଅଛି। ଆଜି ବନ୍ଧୁ ମିଳନର ଯୋଗ ମଧ୍ୟ ରହିଅଛି। କିନ୍ତୁ ଆଜି ଯଦି ଯାନବାହନ ଚଳାଚଳି କରୁଛନ୍ତି, ତେବେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ, ମଙ୍ଗଳମୟ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଚମ୍ପା, ସୁନେଲି। ଆପଣ ଆଜି ଭଗବାନ ଜଗନ୍ନାଥଙ୍କୁ ଆଜି ଆପଣ ତୁଳସୀ, ଯଦି ଆପଣଙ୍କ ଘରେ ଜଗନ୍ନାଥଙ୍କ ମୂର୍ତ୍ତି ବା ଫଟୋ ପୂଜା କରୁଛନ୍ତି, ତେବେ ଜଗନ୍ନାଥଙ୍କ ନିକଟରେ ଆଜି ପ୍ରାର୍ଥନା କରନ୍ତୁ ବା ଗୋଟିଏ ତୁଳସୀ ଦଳ, ବାରି ତୁଳସୀ, କଳା ତୁଳସୀ, ଯାହାକୁ ଆମେ କହୁଛେ ଶ୍ୟାମା ତୁଳସୀ, ଗୋଟିଏ କଳା ତୁଳସୀ ଭଗବାନ ବିଷ୍ଣୁ ବା ରାମ ବା ଜଗନ୍ନାଥଙ୍କ ପାଦରେ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ, ଆନନ୍ଦମୟ। ଏବେ ଆମେ ଜାଣିବା ମକର ରାଶି ବିଷୟରେ। ଆଜି ମକର ରାଶିରେ ଷଷ୍ଠ ଚନ୍ଦ୍ର ଯୋଗ ରହୁଅଛନ୍ତି। ଷଷ୍ଠରେ ଆଜି ଚନ୍ଦ୍ର ଯୋଗ ହେଉଅଛନ୍ତି। ତେଣୁ ଆପଣଙ୍କର ଆଜି ଦିନଟି ଭଲ ରହିଛି। ବାଣିଜ୍ୟିକ କ୍ଷେତ୍ରରେ ଟିକେ ମଧ୍ୟମ ଧରଣର ଆଜି ଲାଭଦାୟକ ହେବ। ଆପଣ ଆଜି ଆଶା କରିଥିବେ ଅଧିକ, କିନ୍ତୁ ଆପଣଙ୍କୁ ଆଜି ଅଳ୍ପ ପୁଞ୍ଜି ବା ଧନ ପ୍ରାପ୍ତି ହେବ। ଆଜି ଆପଣ ଯାନବାହନ କ୍ରୟର ଯୋଗ ରହିଅଛି। ଯାନବାହନ କ୍ରୟର ଯୋଗ ରହିଅଛି ଆପଣଙ୍କର ଆଜି। କିନ୍ତୁ ଆଜି ଯଦି ଯାନବାହନ ଚଳାଚଳି ଆପଣ କରୁଛନ୍ତି ବା କୌଣସି ଦୂରଯାତ୍ରାକୁ ଗମନ କରୁଛନ୍ତି, ଆପଣ ଟିକେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ସତର୍କତା ଅବଲମ୍ବନ କଲେ ଆପଣଙ୍କ ଦିନଟି ଆଜି ଶୁଭମୟ ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉଚ୍ଚ ବିଦ୍ୟା ପ୍ରାପ୍ତିର ଯୋଗ ରହିଅଛି, କିନ୍ତୁ ହଠାତ୍ ମଧ୍ୟ ସେଥିରୁ କଟିଯାଇପାରେ। ଆଜି କୌଣସି ଯଦି ପରୀକ୍ଷା ଦେଇଛନ୍ତି, ତାର ଆଜି ଫଳ ବାହାରିବାର ଅଛି, ତେବେ ଆପଣ ଅଧିକ ଆଶା କରିଥିବେ, କିନ୍ତୁ ଟିକେ ମଧ୍ୟମ ଧରଣର ରହିବ। ଆପଣ ଯଦି ଫାର୍ଷ୍ଟ କ୍ଲାସ୍ ଡିଭିଜନ ଆଶା କରିଥିବେ, ଆପଣଙ୍କୁ ଆଜି ସେକେଣ୍ଡ କ୍ଲାସ୍ ମିଳିପାରେ। ମଧ୍ୟମ ଧରଣର ବିଦ୍ୟା ପ୍ରାପ୍ତିର ଯୋଗ ରହିଅଛି। ମହିଳାମାନେ ଆଜି ମିଷ୍ଟାନ୍ନ ଭୋଜନ ପ୍ରାପ୍ତି ହେବେ, କିନ୍ତୁ ଟିକେ ଶାରୀରିକ ସମସ୍ୟା ଦେଖା ଦେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ, ସବୁଜ, ଧଳା। ଆପଣ ଆଜି ଶନି ଭଗବାନଙ୍କୁ ରାଶି ତେଲ ଅର୍ପଣ କରନ୍ତୁ। ଆଜି ଯଦି ଆପଣଙ୍କ ଘର ପାଖରେ ଶନୀଶ୍ୱରଙ୍କ ମନ୍ଦିର ଅଛି, ତେବେ ଶନି ଭଗବାନଙ୍କୁ ଆଜି ଆପଣ ରାଶି ତେଲ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ, ଆନନ୍ଦମୟ। ଏବେ ଆମେ ଜାଣିବା କୁମ୍ଭ ରାଶି ବିଷୟ। ଆଜି କୁମ୍ଭ ରାଶିରେ ପଞ୍ଚମ ଚନ୍ଦ୍ର ଯୋଗ। ପଞ୍ଚମ ଚନ୍ଦ୍ର ଯୋଗ ହେତୁ ଆପଣଙ୍କ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିବ। ଆଜି ଦୂରଯାତ୍ରାର ଯୋଗ ରହିଅଛି। କୌଣସି କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ଆଜି ରହିଅଛି ମଧ୍ୟ। ଆପଣ ଆଜି ହଠାତ୍ କୌଣସି ବନ୍ଧୁ ଆପଣଙ୍କୁ ଦେଖା ହେଇପାରନ୍ତି। ବନ୍ଧୁ ମିଳନର ଯୋଗ, ଆଜି ଆପଣ ଆନନ୍ଦ ଉଲ୍ଲାସରେ ଦିନଟି କଟିବ। କିନ୍ତୁ ଆପଣ ଆଜି ଯଦି ଯାନବାହନ ଚଳାଚଳି କରୁଛନ୍ତି, ଟିକେ ଯାନବାହନ ଚଳାଚଳି କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ରହିଛି, ତଥାପି ଆଜି ଶାରୀରିକ ସମସ୍ୟା ଟିକେ ଦେଖା ଦେଇପାରେ। ଆଜି ପେଟ ଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା, ପେଟ ବିନ୍ଧା ବା ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଆଜି ଦେଖା ଦେଇପାରେ। ଆପଣ ଆଜି ଟିକେ ଜଗି ରଖି ଖାଦ୍ୟ ପଦାର୍ଥ ଗ୍ରହଣ କରନ୍ତୁ, ନଚେତ୍ ରୋଗାକ୍ରାନ୍ତ ହୋଇପାରନ୍ତି। ଆପଣ ଆଜି ଟିକେ ଦିନଟି ସତର୍କତା ଅବଲମ୍ବନ କରନ୍ତୁ। ଆଜି ଟିକେ ସତର୍କତା ଅବଲମ୍ବନ କଲେ ଆପଣଙ୍କ ପାଇଁ ଶୁଭଦାୟକ ହେବ। ଆଜି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନର ଯୋଗ ରହିଅଛି, କିନ୍ତୁ ଶାରୀରିକ ସମସ୍ୟା ଯୋଗୁଁ ବିଦ୍ୟା ପ୍ରାପ୍ତିର ଯୋଗ ମଧ୍ୟ ଟିକେ ବିଳମ୍ବ ହୋଇପାରେ। ମଧ୍ୟମ ଧରଣ ରହିଅଛି। ଆପଣ ଉଚ୍ଚ ଆଶା କରିଥିବେ, କିନ୍ତୁ ଆପଣଙ୍କୁ ଆଜି ଅଳ୍ପ ପ୍ରାପ୍ତିର ଯୋଗ ରହିଅଛି। ଆଜି ଆପଣ ଧାର୍ମିକ କ୍ଷେତ୍ରରେ ଯୋଗଦାନ କରିପାରନ୍ତି, କିନ୍ତୁ ଆଜି ଆପଣଙ୍କ ଆୟ ଅପେକ୍ଷା ବ୍ୟୟର ଯୋଗ ଟିକେ ଅଧିକ ରହିଅଛି। ଆପଣ ଆଜି ଦେଖି ଚାହିଁ ପୁଞ୍ଜି ନିବେଶ କରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ ହେବ। ଆପଣଙ୍କର ଶୁଭ ରଙ୍ଗ ନୀଳ ଏବଂ ଚକୋଲେଟ କଲର। ଆପଣ ଆଜି ମା ଦକ୍ଷିଣ କାଳୀ, ଆପଣଙ୍କ ଘର ପାଖରେ ଯଦି ମା ଦକ୍ଷିଣ କାଳୀ ବା କାଳୀ ବା ମଙ୍ଗଳା, ବିମଳା ଇତ୍ୟାଦି କୌଣସି ଠାକୁରାଣୀ ମନ୍ଦିର ଅଛି, ଆଜି ଠାକୁରାଣୀଙ୍କ ମନ୍ଦିରରେ 11 ଗୋଟି ବେଲପତ୍ର ଅର୍ପଣ କରନ୍ତୁ। ମାଙ୍କ ପାଦ ପଦ୍ମରେ, ଦକ୍ଷିଣ କାଳୀଙ୍କ ପାଦ ପଦ୍ମରେ ଆପଣ ଆଜି 11 ଗୋଟି ବେଲପତ୍ର ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ, ଆନନ୍ଦମୟ ହେବ। ଏବେ ଆମେ ଜାଣିବା ଗ୍ରହ ଚକ୍ରର ଶେଷ ରାଶି ବା ରାଶି ଚକ୍ରର ଶେଷ ରାଶି ମୀନ ରାଶି କିପରି ରହିଛି। ଆଜି ମୀନ ରାଶି ବ୍ୟକ୍ତି ବିଶେଷଙ୍କ ଦିନ। ଆଜି ମୀନ ରାଶିରେ ଚତୁର୍ଥ ଚନ୍ଦ୍ର ଯୋଗ ରହୁଅଛନ୍ତି। ଚତୁର୍ଥ ଚନ୍ଦ୍ର ଯୋଗ ହେତୁ ଆଜି ଦିନଟି ଆପଣଙ୍କର ଆନନ୍ଦମୟ, ଶୁଭମୟ ରହିଅଛି। ଆପଣ ଆଜି ଦୂରଯାତ୍ରାକୁ ଗମନ କରିପାରନ୍ତି। ଆଜି ବନ୍ଧୁ ମିଳନର ଯୋଗ ରହିଅଛି। ଆଜି ଆପଣ ଯଦି କୌଣସି କ୍ଷେତ୍ରରେ ଚାକିରି କରିଛନ୍ତି, ଆପଣ ଆଜି ଉଚ୍ଚ ପଦସ୍ଥ ଅଧିକାରୀ ସାହାଯ୍ୟର ହାତ ବଢ଼ାଇ ପାରନ୍ତି। ଆଜି ଯାନବାହନ କ୍ରୟର ମଧ୍ୟ ଯୋଗ ରହିଅଛି। ଆଜି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଭଲ ବିଦ୍ୟା ଅର୍ଜନ କରିବେ। ଆଜି କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଅଛି। ମହିଳାମାନେ ଆଜି ମିଷ୍ଟାନ୍ନ ଭୋଜନର ଯୋଗ ରହିଅଛି। ଆଜି ମହିଳାମାନଙ୍କର ବନ୍ଧୁ ମିଳନର ଯୋଗ ରହିଅଛି ଏବଂ ଶରୀର ଆଜି ଭଲ ରହିବ। ଆଜି କୌଣସି ନା କୌଣସି ଧାର୍ମିକ ପୀଠରେ ଆପଣ ଆଜି ଦାନ ଆଜି କରିପାରନ୍ତି। କୌଣସି ଗରିବ ଲୋକକୁ ଆପଣ ଆଜି ଦାନ କରିପାରନ୍ତି, ଅଥବା ଆଜି ଆପଣ କୌଣସି ନା କୌଣସି କ୍ଷେତ୍ରରେ ଆଜି ଧାର୍ମିକ କ୍ଷେତ୍ରରେ ପୁଞ୍ଜି ନିବେଶ କରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ, ଚମ୍ପା ବା ଧଳା। ବିଶେଷ କରି ଆଜି ଧଳା କଲର ଆପଣ ପରିଧାନ କରନ୍ତୁ ଏବଂ ଆଜି ଆପଣ କୌଣସି ରାମ ମନ୍ଦିର ବା ବିଷ୍ଣୁ ମନ୍ଦିର ବା ଜଗନ୍ନାଥଙ୍କ ମନ୍ଦିରରେ ଆପଣ ଆଜି ସୁଗନ୍ଧିତ ଫୁଲ ବା ଧଳା ଫୁଲ ଯଥା ମଲ୍ଲି, ସୁଗନ୍ଧରାଜ, ଜାଇ, ଜୁଇ ଇତ୍ୟାଦି ଧଳା କଲରର ଫୁଲ ଆପଣ ଆଜି ରାମ ଭଗବାନଙ୍କୁ ବା ବିଷ୍ଣୁ ଭଗବାନଙ୍କୁ ବା କିଛି ନହେଲେ ଆପଣଙ୍କ ଘରେ ଯଦି ଗୋପାଳଙ୍କର ମୂର୍ତ୍ତି ଥାନ୍ତି, ବାଳଗୋପାଳ ଥାନ୍ତି, ତାଙ୍କ ପାଖରେ ଆଜି ସୁଗନ୍ଧିତ ଫୁଲ ନିଜ ହାତରେ ମାଳ କରିକି ଅର୍ପଣ କରନ୍ତୁ। ଗୋଟେ ମାଳ, ସୁଗନ୍ଧିତ ମାଳ ଅର୍ପଣ କରନ୍ତୁ। ଯଦି ନିଜ ବାରିରେ ଅଛି ଅର୍ପଣ କରନ୍ତୁ, ଅଥବା ମାଳ କିଣିକି ମଧ୍ୟ ଆପଣ ଆଜି ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ, ମଙ୍ଗଳମୟ ହେବ। ଆମେ ଶ୍ରବଣ କରୁଥିଲେ ରାଶି ଚକ୍ରର ସମ୍ପୂର୍ଣ୍ଣ ରାଶି ବିଷୟରେ, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ଆମେ ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ଆଜି ସମସ୍ତ ଭକ୍ତମାନଙ୍କୁ ବା ସମସ୍ତ ଦର୍ଶକମାନଙ୍କୁ ମହାପ୍ରଭୁ ଆଜି ସୁଖ, ଶାନ୍ତି ଏବଂ ଶାରୀରିକ ସମସ୍ୟାରୁ ଦୂର କରନ୍ତୁ। ଆଜି ସମସ୍ତଙ୍କୁ ଭଲରେ ରଖନ୍ତୁ। ଆପଣଙ୍କର ଆଜି ଦିନ ଶୁଭମୟ, ଆନନ୍ଦମୟ ହେଉ। ଆପଣ ଆଜି ସମସ୍ତ ପ୍ରକାର ଦୁଃଖରୁ ମହାପ୍ରଭୁ ଆଜି ନିବୃତ୍ତି କରନ୍ତୁ। ଆପଣଙ୍କର ଆଜି ଦୁଃଖ ଦୂର ହେଉ। ରହିଲି, ଜୟ ଜଗନ୍ନାଥ।